Hello friends, how are you? ଏଇ କଞ୍ଚା ଆମ୍ବ ସିଜନରେ ଆମ୍ବ ଆଚାରଟି କରିବା ତ ବିଲକୁଲ କମ୍ପଲସରି। ଚାଲନ୍ତୁ ଆଜି ବନାଇବା କଞ୍ଚା ଆମ୍ବର ଦୁଇ ପ୍ରକାରର ଆଚାର। ଗୋଟିଏ ହେଲା କଞ୍ଚା ଆଚାର, ଆଉ ଗୋଟିଏ ହେଲା ଭଜା ଆଚାର। ମୋର ତ ପର୍ସନାଲ ଫେଭରାଇଟ୍ ହେଲା ଏଇ ଖଟା ମିଠା ଭଜା ଆମ୍ବର ଆଚାର, କିନ୍ତୁ ମୁଁ ଦୁଇଟି ସାରା ପ୍ରୋସେସ୍ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ଆମେ ପ୍ରଥମେ କଞ୍ଚା ଫ୍ରେଶ୍ ଆମ୍ବ ଗୁଡ଼ିକୁ ଧୋଇ କ୍ଲିନ୍ କରି ସେଗୁଡ଼ିକର ଚୋପା ଛଡ଼େଇ ନେବା। ତାପରେ ଆମେ ୟାକୁ ଦୁଇ ପ୍ରକାରର ପିସ୍ରେ କାଟି ରେଡ଼ି କରିବା। ଏମିତି ବଡ଼ ବଡ଼ କ୍ୟୁବ୍ ପିସେସ୍ରେ ଗୋଟେ ଷ୍ଟାଇଲ୍, ଆଉ ଗୋଟିଏ ଏମିତି ଚୁନା ଚୁନା ଛୋଟ ପିସେସ୍ରେ ଗୋଟେ ଷ୍ଟାଇଲ୍। ଯେହେତୁ ଆମେ କାଟିବା ପୂର୍ବରୁ ଭଲସେ କ୍ଲିନ୍ କରି ନେଇଥିଲୁ, ଆଉ ଧୋଇବାଟା ଅପସନାଲ୍, ଏଠି ଆପଣ ଚାହିଁଲେ ଧୋଇପାରିବେ, ଚାହିଁଲେ ନ ଧୋଇ ବି ପାରିବେ। ଏବେ ଆମେ ଆମ୍ବ ପିସେସ୍ ଗୁଡ଼ିକୁ ଭଲରେ ଛାଙ୍କି ଡ୍ରାଏ କରି ସେଥିରେ ମିଶାଇବା ହଳଦୀ ଗୁଣ୍ଡ ଏବଂ ଟେଷ୍ଟ ଅନୁସାରେ ଲୁଣ। ମୁଁ ଏଠି 2 ଚାମଚ ହଳଦୀ ଗୁଣ୍ଡ ଏବଂ 2 ଚାମଚ ଲୁଣ ମିଶାଇଛି। ଛୋଟ ଚୁନା ପିସେସ୍ରେ ବି ଆମେ ସେମ୍ ଆମାଉଣ୍ଟର ହଳଦୀ ଏବଂ ଲୁଣ ମିଶାଇବା। ମୁଁ ଏଠି ଅଳ୍ପ ଭିନେଗାର ମଧ୍ୟ ଏଡ୍ କରୁଛି। ଗୋଟେ 2 ଚାମଚ ଦେଲେ ଚଳିବ। ତାପରେ ସେଗୁଡ଼ିକୁ ଭଲରେ ଆମେ ମିଳାଇ ଦେବା। ଭଜା ଆଚାର ହଉ ଅବା କଞ୍ଚା ଆଚାର, ଦୁଇଟି ସାରାର ଫାର୍ଷ୍ଟ ଷ୍ଟେପ୍ ସେମ୍ ଥାଏ। ଆପଣଙ୍କ ପସନ୍ଦ ଅନୁସାରେ ପିସ୍ରେ କାଟି ସେଗୁଡ଼ିକୁ ହଳଦୀ ଲୁଣରେ ଦେଇ ତାପରେ ଟିକେ ଖରାରେ ଗୋଟେ ଦିନ ଶୁଖାଯିବ, ତାପରେ ସେଗୁଡ଼ିକର ଆଚାର କରାଯିବ। ଏ ହେଇଗଲା ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍, ଦୁଇଟି ସାରା ପ୍ରକାରର ଆଚାରର। ୟା ପରେ ଆମେ ଆକୁ ଟିକେ ଅଳ୍ପ ସମୟ ପାଇଁ ସନ୍ ଡ୍ରାଏ କରି ରଖି ତାପରେ ଆଚାର ପ୍ରୋସେସରେ ଆଗେଇବା। ଖରାରେ ଏଗୁଡ଼ିକୁ ବେଶୀ ଟାଇମ୍ ରଖିବାନି, ନହେଲେ ବେଶୀ ଶୁଖି ହାର୍ଡ ହେଇଯିବ। ମତେ ତ ମାଙ୍କର ଏଇ ପ୍ରୋସେସ ଭଲ ଲାଗେ, ତେଣୁ ମୁଁ ଏଇ ପ୍ରୋସେସରେ କରୁଛି। ଆପଣମାନେ ଆଚାର କେମିତି କରନ୍ତି ମତେ ଜଣାଇବେ। ଚାଲନ୍ତୁ ତାହେଲେ ଆମେ ପ୍ରଥମେ କଞ୍ଚା ଆମ୍ବ ଆଚାର ପ୍ରୋସେସରେ ଆଗେଇବା। ମସଲା ମିକ୍ସ କରିବା ପାଇଁ ମୁଁ ଗୋଟେ ଜାଗାକୁ କାଢ଼ି ନଉଛି। ଏଇ ମସଲା ଗୁଣ୍ଡ ଗୁଡ଼ିକୁ ମୁଁ ଘରେ ଭାଜିକିନା ପେଶିଛି। ଏଗୁଡ଼ିକୁ ଏଡ୍ କରିବା ଆମେ ଆମ କଞ୍ଚା ଆମ୍ବ ଆଚାରରେ। ସୋରିଷ ଦିଆ ଏମିତି କଞ୍ଚା ଆମ୍ବ ଆଚାରରେ ମତେ ଏମିତି ଛୋଟ ଛୋଟ ଆମ୍ବ ପିସେସ୍ ପସନ୍ଦ, ତେଣୁ ମୁଁ ଏମିତି କାଟି ନେଇଥିଲି। ଆପଣଙ୍କୁ ଯେମିତି ପସନ୍ଦ ଆପଣ କାଟିପାରିବେ। ପ୍ରଥମେ ଆମେ ଏଡ୍ କରୁଛୁ ସୋରିଷ ଗୁଣ୍ଡ, ଏଠୁ 2 ସ୍ପୁନ୍ ଆମେ ନେଇଛୁ। ତାପରେ ନେବୁ ଆମେ 1 ସ୍ପୁନ୍ କଳା ଜିରା ପାଉଡର। ବେଶୀ ନେବାନି, ଏଗୁଡ଼ାକୁ ବେଶୀ ନେଲେ ଟିକେ ପିତା ଲାଗିପାରେ। ଦେନ୍ ପାନମୋହରି ଗୁଣ୍ଡ, ମେଥି ଦାନା ଗୁଣ୍ଡ। ଗୁଣ୍ଡ ଗୁଡ଼ିକୁ ସବୁ ଧ୍ୟାନ ସେ ଠିକ୍ ଭାଗ ମାପରେ ଦେବା ପାଇଁ ପଡ଼େ, ବେଶୀ କମ୍ ହେଇଗଲେ ଟେଷ୍ଟ ଖରାପ ଲାଗେ। ଦେନ୍ ମିଶାଇ ଦେବା ଜିରା ଗୁଣ୍ଡ 2 ବଡ଼ ଚାମଚ। ତାପରେ ଅଳ୍ପ ଲଙ୍କା ଗୁଣ୍ଡ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ। ଦେନ୍ ଆମେ ଲାଷ୍ଟରେ ଭଲକିନା ସୋରିଷ ତେଲ ମିଶାଇ ଦେବା। ତାପରେ ସବୁକୁ ଭଲରେ ଗୋଳାଇ ମିଶାଇ ଦେବା। ଦରକାର ଅନୁସାରେ ଆପଣ ସୋରିଷ ତେଲ ଏଠି ମିଶାଇ ପାରିବେ। ମୁଁ ବହୁତ ଅଧିକ ତେଲକୁ ଆଭଏଡ୍ କରେ, ତେଣୁ ଯେତିକି ଦରକାର ସେତିକି ହିଁ ଏଡ୍ କରୁଛି। ଆପଣ ଚାହିଁଲେ ଅଧିକ ମଧ୍ୟ ଏଡ୍ କରିପାରିବେ। ଏଇଟା ହେଇଗଲା। ଏଥିରେ ମୁଁ ଏବେ ଅଳ୍ପ ଚିନି ମିଶାଇବି, ଯେତିକି ପସନ୍ଦ ମତେ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ଏଇଟା କମ୍ପଲସରି ନୁହଁ। ଯେହେତୁ ଚିନି ମିଶାଇଲି, ମୁଁ ଲୁଣ ମଧ୍ୟ ଅଳ୍ପ ଏଡ୍ କଲି। ଆପଣ ଟେଷ୍ଟ କରିକି ଏଡ୍ କରିବେ ଯଦି ଦରକାର ତ, କାହିଁକି ନା ଆମେ ଫାର୍ଷ୍ଟ ଷ୍ଟେଜ୍ରେ ଦେଇଥିଲୁ ଲୁଣ ହଳଦୀ ସହ ଖରାରେ ଶୁଖାଇବା ଆଗରୁ, ତେଣୁ ଅଳ୍ପ ଚେକ୍ କରି ଯେତିକି ଦରକାର ଆପଣ ଲୁଣ ମିଶାଇବେ। ଆଉ ଚିନି ଭାବୁଥିବେ, ଚିନି ପ୍ରାୟ ଲୋକ ଦିଅନ୍ତିନି, କିନ୍ତୁ ମତେ ମିଠା ଆଚାର ପସନ୍ଦ, ତେଣୁ ମୁଁ ଚିନି ଏଡ୍ କରିଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଅଳ୍ପ ଏବେ କଞ୍ଚା ଲଙ୍କା ମିଶାଇବି। ଆପଣଙ୍କୁ ବି ଯେତିକି ପସନ୍ଦ, ଯଦି ଅଧିକ କଞ୍ଚା ଲଙ୍କା ଆପଣଙ୍କୁ ପସନ୍ଦ ଥିବ ଆଚାରରେ, ଆପଣ ଅଧିକ ବି ମିଶାଇ ପାରନ୍ତି। ମୁଁ ଏଠି ଅଳ୍ପ ମିଶାଇଛି। ଆଚାର ସହ ଫର୍ମେଣ୍ଟ ହେଇସାରିଲା ପରେ କଞ୍ଚା ଲଙ୍କା ଗୁଡ଼ିକୁ ବହୁତ ଟେଷ୍ଟି ଲାଗେ। ଏଇ ଆଚାର ଆମର ସରିଲା। ଏବେ ଯିବା ଆମେ ନେକ୍ସଟ ଆଚାର ପ୍ରୋସେସକୁ। ଭଜା ଆଚାର ପାଇଁ ଆମେ ପ୍ରଥମେ ସୋରିଷ ତେଲ ନେଇ ଶୁଖିଲା ଏବଂ କଟା ଆମ୍ବ ଗୁଡ଼ିକୁ ମିଶାଇ ଫ୍ରାଏ କରିବା ଅଳ୍ପ ସମୟ ପାଇଁ। କଞ୍ଚା ଆଚାର ଅପେକ୍ଷା ଏଇ ଆଚାରର ଟେଷ୍ଟ ଟିକେ ଅଧିକ ଭଲ ଲାଗେ ଏବଂ ବେଶୀ ଦିନ ରହେ, ବର୍ଷ ବର୍ଷ ରହେ ଆଚାର। ମୁଁ ସାନବେଳୁ ମାଙ୍କର ଏଇ ଘର ତିଆରି ଆଚାର ଖାଇ ବାହାରର ଆଉ କୋଉ ବି ଆଚାର ମୋତେ ଭଲ ଲାଗେନି। ଥରେ ଏଇ ପ୍ରୋସେସରେ କରି ଟ୍ରାଏ କରି ଦେଖିବେ, କେମିତି ଲାଗିଲା ମୋତେ ଜଣାଇବେ। ହେଇଗଲା। ଏବେ ଆଉ ବେଶୀ ଫ୍ରାଏ କରିବାନି। ଏଥିରେ ଏବେ ମସଲା ପକାଇବା ଷ୍ଟାର୍ଟ କରିବା। ଯେହେତୁ ଆମେ ପ୍ରଥମରୁ ଦେଇଥିଲୁ ହଳଦୀ ଏବଂ ଲୁଣ, ଏବେ ଆଉ ଅଳ୍ପ ପରିମାଣରେ ଦେବା। ଦେନ୍ ମିଶାଇବା ମସଲା ସବୁ। ଏ ହେଲା ମେଥି ଗୁଣ୍ଡ, ଦେନ୍ କଳା ଜିରା ଗୁଣ୍ଡ, ପାନ ମହୁରି ଗୁଣ୍ଡ। ପାନ ମହୁରି ଗୁଣ୍ଡ 2 ଚାମଚ ଦେଲେ ଚଳିବ। ସ୍ମେଲ୍ ବି ଭଲ ଆସେ ଆଉ ଟେଷ୍ଟ ମଧ୍ୟ। ଲଙ୍କା ଗୁଣ୍ଡ ଅଳ୍ପ ଆଉ ଜିରା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ବେଶୀ କମ୍ କରିପାରିବେ। ଆପଣଙ୍କୁ ଯେମିତି ଏବଂ ଯେତିକି ପସନ୍ଦ, ଆପଣ ମିଶାଇ ପାରିବେ। ଆଉ ଫ୍ରେଣ୍ଡସ୍, ଏସବୁ ମସଲା ଗୁଡ଼ିକୁ ଆପଣ ଫାର୍ଷ୍ଟ ଭାଜିକିନା ତାପରେ ଗୁଣ୍ଡ କରି ଏଡ଼୍ କରିବେ। ଏବେ ମସଲା ସହ ଆମେ ଆମ୍ବ ଗୁଡ଼ିକୁ ଭଲରେ ମିଶାଇକି ଭାଜି ନେବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଚୋପା ମିଶା ଆମ୍ବ ଆଚାର ପସନ୍ଦ, ଆପଣ ଚୋପା ରଖିପାରିବେ। ମୋତେ ଏମିତି ପସନ୍ଦ ବୋଲି ମୁଁ ପିଲ୍ ଅଫ୍ କରିନେଇଛି। ମୋତେ ଖଟା ମିଠା ଆମ୍ବ ଆଚାର ପସନ୍ଦ ବୋଲି ମୁଁ ଏଠି ଚିନି ମିଶାଉଛି। ଏ ମଧ୍ୟ ବିଲକୁଲ ଅପସନାଲ୍। ୟାକୁ ଆମେ ଭଲରେ ମିଶାଇ ପାଗ କରିନେବା। ଅଏଲ୍ ମଧ୍ୟ ଚାହିଁଲେ ଆପଣ ଅଧିକ ଦେଇପାରିବେ। ଯେତେ ଭାଜିଲେ ଆଚାରଟି ସେତେ ଦିନ ଭଲରେ ରହେ। ଆପଣ ଯଦି ଆଚାରକୁ 3-4 ବର୍ଷ ଉପରକୁ ମଧ୍ୟ ରଖିବା ପାଇଁ ଚାହୁଁଛନ୍ତି ଷ୍ଟୋର୍ କରି, ତେଣୁ କିଛି କେମିକାଲ ଅଛି, ଆପଣ ଏଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା ବୋଲି ମୁଁ ଏଠି ଦେଖାଇ ପାରୁନି, ବଟ୍ ମୁଁ ଏଠି ମେନସନ୍ କରିଦେବି। ଆପଣ 1 ପିଞ୍ଚ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ 1 teaspoon acetic acid as preservative add କରିପାରିବେ। ଏଗୁଡ଼ିକ ଦେଲା ପରେ ଆଚାର ବହୁତ ଦିନ ଭଲରେ ରହେ ଏବଂ ଟିକେ ଖଟା ମଧ୍ୟ ଆସେ ଏଥିରେ। ବାସ୍, ଆମର ଏଇ ଖଟା ମିଠା ଆଚାର ରେଡ଼ି ହେଇଗଲା। ୟାକୁ ଗ୍ଲାସ୍ ବଟଲରେ ଆମେ ଏବେ ଷ୍ଟୋର୍ କରି ରଖିପାରିବା, ବଟ୍ କିଛି ଦିନ ଏବେ ଆମେ ୟାକୁ ଖରାରେ ଶୁଖାଇବା ଦେଲେ ଆଚାରର ଲଞ୍ଜିଭିଟି ବଢ଼େ। କେମିତି ଲାଗିଲା ମୋ ଆଚାର ପ୍ରୋସେସ୍ ସାଙ୍ଗମାନେ, ପ୍ଲିଜ୍ ଜଣାଇବେ ଏବଂ ଟ୍ରାଏ କରି କହିବେ କେମିତି ହେଲା। Thank you so much ମୋ ଭିଡ଼ିଓ ଦେଖୁଥିବାରୁ। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। Till then, bye and take care.